ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କ ଧୀରେ ଧୀରେ ଖୋଲିବାରେ ଲାଗିଛି ଗୁମର। ଗତକାଲି ବାବାଙ୍କର ଗୋଟିଏ ଭିଡ଼ିଓ ଭାଇରାଲ ହୋଇଥିଲା, ଯେଉଁଥିରେ ବାବା ଯୁବକମାନଙ୍କ ସହ ଡିଜେର ତାଳେ ତାଳେ ମତୱାଲ ହୋଇ ନାଚୁଥିଲେ। ଆଉ ଆଜି ମିଳିଛି ବାବାଙ୍କ ଦୁଇଟି ଆଧାର କାର୍ଡ଼, ଯେଉଁଥିରୁ ମିଳିଛି ବାବାଙ୍କ ପ୍ରକୃତ ପରିଚୟ। ସେପଟେ ଯେଉଁ ଯୁବତୀଙ୍କୁ ଅପହରଣ କରିଥିବା ନେଇ ବାବାଙ୍କ ବିରୋଧରେ ଅଭିଯୋଗ ଆସିଛି, ସେହି ଯୁବତୀଙ୍କ ଘରେ ବାବା ହୋମଯଜ୍ଞ କରୁଥିବାର ଭିଜୁଆଲ ନ୍ୟୁଜ୍ 7 ହାତରେ ଲାଗିଛି। ଖୋଲୁଛି ରଙ୍ଗିଲା ବାବା କୈବଲ୍ୟ ଜାନିଙ୍କର କଳା କାରନାମାର ଗୋଟିଏ ପରେ ଗୋଟିଏ ଫଟୋ। ବାବା ଡିଜେ ତାଳେ ତାଳେ ଯୁବକଙ୍କ ସହ ମତୁଆଲ ହୋଇ ନାଚୁଥିବାର ଭିଜୁଆଲ ଗତକାଲି ଭାଇରାଲ ହୋଇଥିବା ବେଳେ ବାବା ହୋମଯଜ୍ଞ କରୁଥିବାର ଏକ ଭିଜୁଆଲ ଆଜି ନ୍ୟୁଜ୍ 7 ହାତରେ ଲାଗିଛି। ଏହି ହେଉଛି ସେହି ଭିଜୁଆଲ ଯେଉଁଠି ବାବା କରୁଛନ୍ତି ହୋମଯଜ୍ଞ। କୁହାଯାଉଛି ଏହି ହୋମଯଜ୍ଞ କୁଆଡ଼େ ସେହି ଯୁବତୀଙ୍କ ଘରେ ଚାଲିଛି, ଯେଉଁ ଯୁବତୀଙ୍କୁ ବାବା କୈବଲ୍ୟ ଜାନି ଅପହରଣ କରିଥିବାର ଅଭିଯୋଗ ଆସିଛି। ଆଉ ଏହି ହୋମଯଜ୍ଞ ବାବାଙ୍କ କହିବା ଅନୁଯାୟୀ ଗ୍ରହ ଶାନ୍ତି ପାଇଁ କରାଯାଉଛି। ଏହି ଗ୍ରହ ଶାନ୍ତି ଆଳରେ ବାବା ଯୁବତୀଙ୍କୁ ବଶ କରି ତାକୁ ନିଜ କବ୍ଜାରେ ରଖିବା ସହ ପରିବାର ଲୋକଙ୍କଠାରୁ ଯୁବତୀଙ୍କୁ ଦୂରେଇ ନେଇଯାଇଥିବା ଅଭିଯୋଗ ହୋଇଛି। ପ୍ରଥମେ ବାବା ସୁନ୍ଦରୀ ଝିଅମାନଙ୍କୁ ଟାର୍ଗେଟ୍ କରି ତାଙ୍କ ଘରେ ପୂଜାର୍ଚ୍ଚନା କରି ବିଶ୍ୱାସ ଜନ୍ମାଇଥାନ୍ତି, ଆଉ ତାପରେ ତାଙ୍କ ଅସଲି ଖେଳ ଦେଖାନ୍ତି। ଅପହୃତ ଯୁବତୀଙ୍କୁ ଉଦ୍ଧାର କରାଯାଇ ସାରିଥିବା ବେଳେ ଯୁବତୀ ଜଣକ ବାବାଙ୍କ ବିରୋଧରେ ପାଟି ଖୋଲୁନଥିବାରୁ ବାବା ତାକୁ ବଶୀଭୂତ କରିଦେଇଥିବା ତାର ପରିବାର ଅଭିଯୋଗ ଉଠାଇଛନ୍ତି। ସିଏ ଝିଅ ମାନେ ଆଶ୍ରମକୁ ଯାଏ, ସେ ଆଶ୍ରମକୁ ମାଆ ଯେଉଁ ଥାଆନ୍ତି ଆମେ ବିଶ୍ୱାସରେ ଛାଡ଼ୁ। ଏଠି କହିଲେ ପଞ୍ଚଭୂତ ପୂଜା ହେବ, ଝିଅମାନେ ଏତି ବସୁଛନ୍ତି, ଆମେ ବିଶ୍ୱାସରେ ଛାଡ଼ୁ। ମୋ ବୋଉ ସଂସାର ଛାରକାର କରିଦେଲା, ମୁଁ ଖାଲି ଏତିକି ଡାକୁଛି ଜଗନ୍ନାଥଙ୍କୁ, ଏ ପ୍ରଭୁ ମୋ ଛୁଆକୁ ନ୍ୟାୟ ମିଳିବ, ଦୋଷୀ କି ଦଣ୍ଡ ମିଳିବ। ଏଇଭଳି ବାବାଙ୍କୁ ଯଦି ନିଶ୍ଚିତ ଭାବରେ ଆଇନ ଅନୁଯାୟୀ ଦଣ୍ଡିତ କରା ଉଚିତ, ଏବଂ ମୁଁ ଅନୁରୋଧ କରୁଛି ଆଇନ କାନୁନ ଡିପାର୍ଟମେଣ୍ଟକୁ ଏହାର ଉପଯୁକ୍ତ ଶାସ୍ତି ବିଧାନ ଏବଂ ଉପଯୁକ୍ତ ବିଚାର କରାଯାଉ। ସେପଟେ ପୋଲିସ ଏହି ରଙ୍ଗିଲା ବାବାଙ୍କ ଦୁଇଟି ଆଧାର କାର୍ଡ଼ ପାଇଛି। ଗୋଟିଏ ଆଧାର କାର୍ଡ଼ କୈବଲ୍ୟ ଜାନି ନାଁରେ ଥିବାବେଳେ ଆଉ ଗୋଟିଏ ଆଧାର କାର୍ଡ଼ ରହିଛି ଗୁରୁଦତ୍ତ ପଟ୍ଟନାୟକ ନାଁରେ। ବାବାଙ୍କ ପ୍ରକୃତ ନାଁ ହେଉଛି ଗୁରୁଦତ୍ତ ପଟ୍ଟନାୟକ ଓ ଘର ଖୋର୍ଦ୍ଧା ଥାନା ଅନ୍ତର୍ଗତ କେରଙ୍ଗରେ। 1999ରୁ ତିଗିରିଆ ସୋମପଡ଼ା ଅଞ୍ଚଳରେ ବାବା କୈବଲ୍ୟ ଜାନି ନାଁରେ ଆଶ୍ରମ କରିଥିଲେ। ରଙ୍ଗିଲା ବାବାଙ୍କ ନାଁରେ ଦୁଇଟି ଆଧାର କାର୍ଡ଼ ମିଳିବା ପରେ ପୋଲିସ ଆଉ ଏକ ମାମଲା ରୁଜୁ କରିଛି। ତେବେ କାହିଁକି ନିଜ ଅସଲି ପରିଚୟ ଗୁରୁଦତ୍ତ ପଟ୍ଟନାୟକ ନାଁରୁ ପରିବର୍ତ୍ତନ କରି କୈବଲ୍ୟ ଜାନି ନାଁ ରଖିଥିଲେ ଏହି ପାଖଣ୍ଡି ବାବା? ପୂର୍ବରୁ ତାଙ୍କ ନାଁରେ କୌଣସି ଅପରାଧିକ ମାମଲା ରହିଛି କି? ଏସବୁର ସଠିକ୍ ତଦନ୍ତ ହେବାର ଆବଶ୍ୟକତା ରହିଛି ବୋଲି ଦାବି ଉଠିଛି। ଜଣଙ୍କ ନାଁରେ ନିଶ୍ଚିନ୍ତ ଭାବରେ ଗୋଟେ ଯଦି ଅପରାଧିକ ମାମଲା ନଥିବ, ସେ ଆଉ ଗୋଟେ ପରିଚୟ ତିଆରି କରିବ ନାହିଁ। ତେଣୁ ଏଥିରେ ସନ୍ଦେହ କରାଯାଉଛି ଯେ ତା ନାଁରେ କିଛି ପୂର୍ବରୁ ଅପରାଧିକ ମାମଲା ରହିଛି, ତେଣୁ ସେ ଆଉ ଗୋଟିଏ ଆଧାର କାର୍ଡ଼ ତିଆରି କରିକି ନିଜର ଗୋଟେ କୃତ୍ରିମ ପରିଚୟ ତିଆରି କରୁଛି। ଉଦ୍ଧାର ଯୁବତୀଙ୍କର ଆଜି ଢେଙ୍କାନାଳ ହସ୍ପିଟାଲରେ ଡାକ୍ତରୀ ମାଇନା କରାଯାଇଛି। କେତେବେଳେ ରଙ୍ଗିଲା ବାବା ଜିନ୍ସ ପ୍ୟାଣ୍ଟ ପିନ୍ଧି ଫଟୋ ପୋଜ୍ ଦେଇଛନ୍ତି ତ ଆଉ କେତେବେଳେ ସୁନ୍ଦରୀ ଯୁବତୀଙ୍କ ସହିତ ଅନ୍ତରଙ୍ଗ ମୁହୂର୍ତ୍ତର ଫଟୋ ମିଳିଛି। କେତେବେଳେ ବାବା ଡିଜେ ତାଳରେ ମତୁଆଲା ନାଚୁଛନ୍ତି ତ ଆଉ କେତେବେଳେ ସାଧୁ ବେଶରେ ହୋମଯଜ୍ଞ କରୁଛନ୍ତି। ଏସବୁକୁ ନେଇ ଚର୍ଚ୍ଚାରେ ଥିବା ବାବାଙ୍କ ନାଁରେ ପୋଲିସ ଗୋଟିଏ ପରେ ଗୋଟିଏ ମାମଲା ଯୋଡ଼ିବାରେ ଲାଗିଛି। ଢେଙ୍କାନାଳରୁ କ୍ୟାମେରା ପର୍ସନ ମାନସଙ୍କ ସହ ପ୍ରତାପ ରାଳଙ୍କ ରିପୋର୍ଟ ନ୍ୟୁଜ୍ 7।